बालेश्वर जिला खैरा ब्लॉक अधीनस्थ बरदा पंचायत अब्दुल्लापुरा गांव लक्ष्मीधर दास गत काली मंगलवार विलंबित रात घरे निया लागि दुई बखरा जाली पोड़ी पाउस हो लगिबार कारण जनापड़ा बेले धान चाउल लुगापटा बासनकुसन घरर समस्त आसबावपत्र सहित लक्षाधिक टंकार जिनस पोड़ जाइथिबा अग्नि विपन्न परिवार पक्षर कुहा जाइछि। भाई आपण परिचय देबे लक्ष्मीधर दास कोटी घर अब्दुल्लापुर ଆପଣଙ୍କର କିଭଳି ଘର ଅଗ୍ନିକାଣ୍ଡ ଘଟିଲା କ'ଣ କହିବେ? ସେ କଥା କହିପାରିବୁନି କେମିତି ଲାଗିଲା ଆମେ ଦେଖିନାହୁଁ, ତାର କିଭଳି ଲାଗିଲା ବି ସୁଦ୍ଧା ଜାଣିନାହୁଁ, ଇଲେକ୍ଟ୍ରିର ଲାଗିଲା କି କେମିତି ଲାଗିଲା ଆମେ ଜାଣିପାରୁନୁ। କାଲି କେତେବେଳେ ଲାଗିଲା? ଦଶଟା ନଅଟା ଦଶଟା ଭିତରେ ଲାଗିଛି। କ'ଣ ସବୁ କ୍ଷତି ହେଇଛି ଆପଣ କହିଲେ? ଯାହା ଥିଲା ସବୁ ଚାଲିଯାଇଛି, ଆଉ ସବୁ ତ ଘର ଅତି ରଖିଥିଲୁ ଜିନିଷପତ୍ର, ଆଉ ପକ୍କା ଘର ତ ନୂଆ ହେଇଛି ଯାଇନ, ଆଉ କ'ଣ କରିବି? ସରକାରଙ୍କ ପକ୍ଷରୁ କେହି ଆସିଥିଲେ ସେତେବେଳେ? ହଁ ଆସିଥିଲେ, ସରପଞ୍ଚ ଆସିଥିଲେ, ଆଉ ଆର୍ ଏଇ ଆସିଥିଲେ, ଦେଖିକି ତହସିଲଦାର ଆସିବାର ଅଛି। କ'ଣ ସରକାରଙ୍କ ପାଖରେ ଦାବି ରଖିବେ? କ'ଣ ରଖିବେ ଯେ ତାଙ୍କର ଯାହା ଦେବେ, ଆଉ ଆମେ କ'ଣ କହିପାରିବି? ମୁଁ ତ ସରକାରଙ୍କୁ ତାଙ୍କ ସର୍ବସ୍ୱ ଚାଲିଗଲା, ତାଙ୍କର ଯାହା ଦେଇପାରିବେ। ତେବେ ଖବର ପାଇ ଅଡା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିସହିତ ବରଦା ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମହାପାତ୍ରଙ୍କ ସମେତ ଅନ୍ତରାରୀ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଥିବା ବେଳେ ଅଗ୍ନି ବିପନ୍ନଙ୍କ ପରିବାରକୁ ଭେଟିଥିବା ବେଳେ ଗାଁ ଲୋକ ଓ ଅଗ୍ନି ପରିବାର ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି। ଭାଇ ଆପଣ ଟିକେ ପରିଚୟ ଦେବେ, କେମିତି ଆପଣଙ୍କ ଘର ନିଆଁ ଲାଗିଲା? ନା ବିଜୟ କୁମାର ଦାସ, ଘର କିଭଳିଆ ନିଆଁ ଲାଗିଲା ମୁଁ ତ କହିପାରିବିନି। ଆଉ ଆମର ଏଠି ଘର କାମ ପାଇଁ ଆଉ ଆମର ଚାଷ ପାଇଁ ଆମର 50,000 ଟଙ୍କା ଆମେ ରଖିଥିଲୁ ଘରେ। ଆଉ ଆମର ଯାହା ବି ଚାଉଳ ମୋର ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ଯାହା ବି ଥିଲା ସବୁ ଜଳି ଜଳି ଯାଇଛି। ଆପଣ ବି ତ ନିଜେ ଦେଖିକି ଯାଉଛନ୍ତି, ଆପଣଙ୍କର ଇଏ ବି ରହୁଛି, ସୁନା ଫୁନା ଥିଲା, ଆପଣ ନିଜେ ବି ଆଖିରେ ଦେଖୁଛନ୍ତି। କ'ଣ ସରକାର ପାଖରେ ଗୁହାରି କରିବେ? ସରକାରଙ୍କୁ ମୁଁ ଗୁହାରି କରିବି ମୋ କ୍ଷତିପୂରଣ ବାବଦକୁ, ଯାହା ସାହାଯ୍ୟ ମୋତେ କିଛି ଅନୁକମ୍ପା ଭାବେ ଦିଅନ୍ତୁ। ଆଜି ସକାଳ ପ୍ରଶାସନିକ ଅଧିକାରୀ କି ଆପଣଙ୍କ ପାଖକୁ ଆସିଥିଲେ? ନା ହଁ, ଆମର ମାନ୍ୟବର ସରପଞ୍ଚ ନିଜେ ଆସିଥିଲେ, ଆଉ ଆମର ଆସିଥିଲେ ଆର୍ ଆଇ ଆସିଥିଲେ। କ'ଣ ପ୍ରତିଶ୍ରୁତି ଦେଇଛନ୍ତି ବା କ'ଣ ଦେଇଛନ୍ତି ଆଜି? ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ତରଫରୁ ଯାହା ସେମାନେ ସାହାଯ୍ୟ କରିପାରିବେ କରିବେ ବୋଲି ସେମାନେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ସାର୍ କ'ଣ କହିବେ, କେମିତି ସାଙ୍ଗରେ ଲାଗିଲା, କ'ଣ କହିବେ ତାଙ୍କ ବାବଦରେ? ସାର୍ ଆମେ ତ ପାଖ ପଡ଼ୋଶୀ, ଏଠି ଆମେ ପହଞ୍ଚିନୁ ସେଇ 9:30 ଭିତରେ ନିଆଁଟା ଲାଗିଲା। ଆମେ ଆସିକି ପହଞ୍ଚିକି ଦେଖିଲା ବେଳକୁ ସେମାନେ ଶୋଇଛନ୍ତି, ଆମେ କବାଟ ଖୋଲିଲୁ, ଡକା ହକା କରିକି ବାହାରିଲେ। ସେ ବାହାରିଲା ପରେ ଦେଖିଲା ବେଳକୁ ନିଆଁ ଏତେ ଜୋର ଲାଗିଲା ସାର୍, କୌଣସି ବାଟ ଆୟତ କରିହେଲାନି। ଶହ ଶହ ଲୋକ, କିନ୍ତୁ ତାଙ୍କର ଘର ଭିତରୁ କୌଣସି ଜିନିଷ ସାର୍ କାଢ଼ି ହେଲା ନାହିଁ, ଆଉ ବହୁତ ତାଙ୍କର କ୍ଷତି ହେଇଯାଇଛି। ଆଉ ସେ ଗରିବ ଲୋକ, ଆଉ ସରକାର ଯଦି ସାହାଯ୍ୟ କରନ୍ତେ ଆପାତତଃ ଗରିବ ଲୋକଟା ଟିକେ ବଞ୍ଚିଯାଆନ୍ତେ, ଏଇଥିପାଇଁ ଆମେ ଆପତ୍ତି କରୁଛୁ। ତଥାପି ଆମର ଆସିଥିଲେ ସରପଞ୍ଚ ମହାଶୟ ଆସିଥିଲେ, ଆଉ ତ ଇଏ ଆର୍ଆଇ ସାର୍ ଆସିଥିଲେ, ସେ ଦେଖିକି ଯାଇଛନ୍ତି, ଇନକ୍ୱାରି ବି କରିଛନ୍ତି। କାଲି ରାତିରେ ବି ଆପଣଙ୍କର ଆସିଥିଲେ ଦମକଳବାଲା ବି ଆସିଥିଲେ। କେଉଁଠୁ ଆସିଥିଲେ? ସିଏ ଅଡ଼ା ଦମକଳ ଆସିଥିଲେ, ସିଏ ବି ରିପୋର୍ଟ ନେଇକି ଯାଇଛନ୍ତି। ଆମେ ବି ଆପତ୍ତି କରିଛୁ, ସମସ୍ତେ ଗରିବ ଲୋକଠାରୁ କିଛି ସାହାଯ୍ୟ ଯଦି ହୁଅନ୍ତା ତାହେଲେ ଆମେ ଉପକୃତ ହଉ, ମୁଁ ଏତିକି କହୁଛି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।